নমস্কার গুড মর্নিং এভ্রি ওয়ান মু আজের গুরুত্বপূর্ণ খবরগুড় আপনার জনাইব নিউজগুড়ি ভালো লাগলে নিশ্চিত ভাবার গোটিয়ে লাইক করে চ্যানেল সবসক্রাইব করে দেবে তবে আমার টেলিগ্রাম চ্যানেল যদি এপর্যন্ত জয়েন হয়ে নাতি, তবে ভিডিও ডিসক্রিপশন লিঙ্ক অ্লিক করে জয়েন করতো ভিডিও আমিও পাই। তো চালু আজ গুরুত্বপূর্ণ খবরগুড় উপরে নজর পকাইবা তেম্যের রববার সোমবার দিন প্রবল ছেছব বর্ষা ତେବେ ଆସନ୍ତା ଦୁଇ ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି ତେବେ ଉଣେଇଶ ତାରିଖରେ ସୁନ୍ଦରଗଡ଼ ଝାରସୁଗୁଡ଼ା ଦେବଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସ୍ୱଚ୍ଚରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ତେବେ କୋଡ଼ିଏ ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଓ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଅଛି ତେବେ କେନ୍ଦୁଝର ମୟୂରଭଞ୍ଜ ଢେଙ୍କାନାଳ ଅନୁଗୁଳ ସ୍ୱଚ୍ଚରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେବି ରାତିର ତାପମାତ୍ରା ବଢୁଅଛି ଓ ଶୀତର ଲହରୀ କମ୍ ରହିଅଛି ତେବେ ଦାରିଙ୍ଗବାଡ଼ି ଓ କୋରାପୁଟରେ ରାତି ତାପମାତ୍ରା ବଢ଼ି ତେର ଡିଗ୍ରୀରେ ପହଞ୍ଚିଗଲାଣି ତେବେ ଗୋପାଳପୁରରେ ସର୍ବନିମ୍ନ ତାପମାତ୍ରା ଏକୋଇଶ ପଏଣ୍ଟ ଚାରି ଡିଗ୍ରୀ ପୁରୀର କୋଡ଼ିଏ ପଏଣ୍ଟ ଛଅ ଡିଗ୍ରୀ ନୟାଗଡ଼ରେ ଉଣେଇଶ ପଏଣ୍ଟ ପାଞ୍ଚ ପାରାଦୀପରେ ଉଣେଇଶ ପଏଣ୍ଟ ଦୁଇ ଛତ୍ରପୁର ଓ ଟିଟିଲାଗଡ଼ରେ ଅଠର ଡିଗ୍ରୀ ରେକର୍ଡ ହୋଇଅଛି ତେବେ ଆସନ୍ତା ତିନି ଦିନ ଯାଏ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ପରେ ଦୁଇଦିନ ସର୍ବନିମ୍ନ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ କମିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି

পরবর্তী খবর রাজ্যের শেষ চব্বিশ ঘণ্টায় চিহ্নট হলে পাঁচশো চৌত্রিশ জন কোভিড পজিটিভ তবে গত চব্বিশ ঘণ্টা মধ্যে পাঁচশো চৌত্রিশ জন করোনা পজিটিভ চিহ্নট হয়েছেন মট আক্রান্ত সংখ্যা এক দুই আট এক ন আট নৃদ্ধি পাই তবে এনে রাজ্য সূচনা ও লোকসম্পর্ক বিভাগ পক্ষ টুইট যোগে সূচনা দিয়ে যাই তবে চিহ্নট হয়ে সংক্রমিত মধ্যে তিনশো দশ জন কোরে রয়েছে দ্বিশো চব্বিশ জন স্থানীয় সংক্রমিত রয়েছেন সেইপর ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଠର ବୟସରୁ କମ୍ ବୟସର ଶହେ ସତଚାଳିଶ ଜଣ ରହିଛନ୍ତି ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ୍ ଏକ ଦୁଇ ଆଠ ଏକ ନଅ ଆଠ ଜଣର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି পরবর্তী খবর ইউপি কটিলা নাইট করফ্যু উত্তর উত্তরপ্রদেশের বিধানসভা নির্বাচন দুইটি পর্ মতদান শেষ হয়েছে তবে রবতীয় পর্ মতদান করা সময় ইউপি সরকার আজ রাত্রি করফ্যু হটাই নিষ্তি তবে করোনা মামলার হ্রাস কারণ এভি নিষ্টি নির উত্তরপ্রদেশ সরকার মুখ্য শাসন সচিব অবনীশ কুমার অবস্থিঙ্ দ্বারা জারি করা এক চিঠি কুয়া যায় যে করোনার মামলা বৃদ্ধি হেতু রাশিয়া ଦଶଟାରୁ ରାତି ପାଞ୍ଚଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା କିନ୍ତୁ ଯେତେବେଳେ ରାଜ୍ୟରେ କରୋନାର ମାମଲା କମିଅଛି ତେବେ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି ପରବର୍ତ୍ତୀ ଖବର ଆଜିଠାରୁ ରାଜ୍ୟରେ ବର୍ଷା ଦୁଇଦିନ ପରେ ହ୍ରାସ ପାଇବ ସର୍ବନିମ୍ନ ତାପମାତ୍ରା ତେବେ ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଟି ରହିଅଛି ତେବେ ଆଗାମୀ ଚବିଶ ଘଣ୍ଟାରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ତଥା ଗଜପତି ଗଞ୍ଜାମ ପୁରୀ ଖୋର୍ଦ୍ଧା କଟକ ଢେଙ୍କାନାଳ ଯାଜପୁର କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗର ବିଜ୍ଞାନ କେନ୍ଦ୍ର ତେବେ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ତେବେ ଦୁଇ ଦିନ ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ହ୍ରାସ ପାଇପାରେ ବୋଲି କହିଛନ୍ତି ତେବେ ବାକି ଜିଲ୍ଲାଗୁଡ଼ିକରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ସେ କହିଛନ୍ତି পরবর্তী খবর বিজু পট্টনাক এয়ারপোর্টে রাষ্ট্রপতি স্বাগত করে খুশি ব্যক্ত কলে মুখ্যমন্ত্রী তবে দুইদিনিয়া ওডা গস্তরে আসি মহামহিম রাষ্ট্রপতি রামনাথ কোবিন্দ তবে এই অবসরের তাকে ভুবনেশ্বর এয়ারপোর্টে স্বাগত করেছেন মুখ্যমন্ত্রী নবীন পট্টনাক তবে যা খুশি ব্যক্ত করে মুখ্যমন্ত্রী তবে টিট যোগে সে জনাইছেন যে রাষ্ট্রপতি স্বাগত করা তা আনন্দর কথা রয়েছে এবং মহামহিম ঐতিহ্য শহর পুরী গস্ত শুভকামনা করছেন মুখ্যমন্ত্রী ନବୀନ ପଟ୍ଟନାୟକ ତେବେ ସୂଚନାଯୋଗ୍ୟ ଯେ ବାୟୁସେନାର ସ୍ୱତନ୍ତ୍ର ବିମାନ ଆଜି ଭୁବନେଶ୍ୱର ଆସି ପହଞ୍ଚିଥିଲେ ରାଷ୍ଟ୍ରପତି ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ପୋଲିସ ଡିଜି ପ୍ରମୁଖ ସ୍ୱାଗତ ଜଣାଇଥିଲେ পৰৱৰ্তী খবৰ ব্যৱসায়ীক তিনি হাজাৰ পৰ্যন্ত পেনশন জানত কণ এই স্কিম আৰু কেমি কৰবে ৰেজিষ্ট্ৰেচন তাৰ কেন্দ্ৰ চৰকাৰ দেহৰ নাগৰিক মানে অনেক যোজনা কৰিছিল তাৰ চৰকাৰ ছবচায়ীপাই নাচনাল পেনশন স্কিমৰ ঘোষণা কৰিছিল তে এই স্কিম অনুযায়ী দোকানীক ষাঠি বৰ্ষেনশন মিলিব তে এতিয়া ৰেজিষ্ট্ৰেচন কৰাৰ ব্যক্তি ভৱিষ্যত সুৰক্ষিত হৈ পাৰিব তে এই লোকিব পেনশন এই পেনশন যোজনা অনুযায়ী ক্ষুদ্ৰ ব্যৱসায়ী দোকানী তথা ସ୍ୱରୋଜଗାର କରୁଥିବା ଲୋକଙ୍କୁ ଷାଠିଏ ବର୍ଷ ବୟସ ହେବା ପରେ ସର୍ବନିମ୍ନ ତିନି ହଜାର ଟଙ୍କା ମାସିକ ପେନ୍ସନ୍ ମିଳିବ ତେବେ ଏଭଳି ରହିବ ସର୍ତ୍ତ ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସାୟୀଙ୍କ ବାର୍ଷିକ ଆୟ ଏକ ପଏଣ୍ଟ ପାଞ୍ଚ କୋଟିରୁ କମ୍ ରହିଥିବା ଆବଶ୍ୟକତା ରହିଅଛି ଏମିତି ହେବ ପେନ୍ସନ୍ ପାଇଁ ରେଜିଷ୍ଟ୍ରେସନ ଅଠରରୁ ଚାଳିଶ ବର୍ଷ ବୟସର ଲୋକମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ତେବେ ଏଥିପାଇଁ କୌଣସି ଜନସେବା କେନ୍ଦ୍ରକୁ ରେଜିଷ୍ଟ୍ରେସନ କରିପାରିବେ ଏଥିପାଇଁ ଆଧାରକାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତାଟି ରହିଅଛି ତେବେ ନମିନି ଏବଂ ଯଦି ଯୋଜନାରୁ ପଞ୍ଜିକୃତ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଉଅଛି ଏଭଳି ପରିସ୍ଥିତିରେ ଲାଭାର୍ଥୀଙ୍କ ତରଫରୁ କରାଯାଇଥିବା ନମିନୀଙ୍କୁ ପାରିବାରିକ ପେନ୍ସନ୍ ଭାବରେ ଆବେଦନର ପେନ୍ସନ୍କୁ ପଚାଶ ପ୍ରତିଶତ ମଧ୍ୟ ଦିଆଯିବ পরবর্তী খবর ইউরোপে তাণ্ডব রচু বাত্যা তবে ইউনিশ্র ফলের নজক মৃত্যু ও চারশো ছতিশটি বিমান বাত তবে ইোপের ইউনিশ নামক ঝড় যোগ প্রকৃতি অশান্ত হয়ে পড়ে সমুদ্রের সৃষ্টি হয়েছে ভয়ঙ্কর তবে শুক্রবার সৃষ্টি হয়ে প্রলয়ঙ্করী ঝড় যোগ বেগ ঘণ্টা থাকলে এথর প্রায় জীবন যাই ঝড় যোগ পাখাপাখি ছতিশটি বিমান ଝଡ଼ ୟୁନିସ୍ କେନ୍ଦ୍ରୀୟ ଆଣ୍ଟାର୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଥିବା ବେଳେ ଏହା ୟୁରୋପ ମୁହାଁ ହୋଇଅଛି ତେବେ ବ୍ରିଟେନ୍ର ପାଣିପାଗ ବିଭାଗ ଏହି ଝଡ଼କୁ ଅତି ବିପଦପୂର୍ଣ୍ଣ ଶ୍ରେଣୀରେ ରଖିଅଛି ତେବେ ବିଶେଷ କରି ଏହି ଝଡ଼ ପଶ୍ଚିମବଙ୍ଗ ଇଂଲଣ୍ଡରେ ମାଡ଼ ହେବା ସହ ବିପୁଳ କ୍ଷୟକ୍ଷିତ ମଧ୍ୟ କରିଅଛି ପରବର୍ତ୍ତୀ ଖବର ରାଜ୍ୟରେ ଅନେଶତ ପ୍ରତିଶତ ଲୋକ ନେଲେଣି କୋଭିଡ୍ ଟିକା ପରିବାର କଲ୍ୟାଣ ଦେଲେ ନିର୍ଦ୍ଦେଶ ତେବେ ରାଜ୍ୟରେ ଏବେ କରୋନା ମହାମାରୀ ତୃତୀୟ ଲହରର ପ୍ରକୋପ ଧୀରେ ଧୀରେ ହ୍ରାସ ପାଉଛି ତେବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମି କମି ଆସିଅଛି ଏଭଳି ସ୍ଥିତିରେ ରାଜ୍ୟରେ ଟିକାକରଣ ମଧ୍ୟ ଆଉ ଏକ ମାଇଲ୍ଖୁଣ୍ଟ ପାର କରିଅଛି ତେବେ ରାଜ୍ୟରେ ଏବେ ସୁଦ୍ଧା ଅନେଶତ ପ୍ରତିଶତ ଲୋକ ପ୍ରଥମ ଡୋଜ୍ କୋଭିଡ୍ ଟିକା ନେଇସାରିଥିବା ବେଳେ ଆଜି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର କରୋନା ଛୁଇଁ ପାରିନାହିଁ ଏହି ଗାଁକୁ তবে করোনা মহামারী সমগ্র বিশ্বের এবে কায় বিস্তার চাল এই দূ বর্ষ ভিতরে অনেক লোকের জীবন নিয়েছি করোনা তবে পিলাঙ্ আরম্ভ করে বয়স্ক পর্যন্ত এই মহামারী রক্ষা তবে গোটিয়ে গোটিয়ে লহর লোক আতঙ্কিত করে যদি এই বিশ্বব্যাপী টিকা উপলব্ধ তথাপি এই রোগর সম্পূর্ণ না তবে সতর্কতা হি একমাত্র উপায় তবে দুনিয়ার কৌশি স্থান না প্রভাব দেখা যায় না তবে মাত্র এক গাঁ রয়েছে সেটা କରୋନା ପଶିପାରେ ନାହିଁ ତେବେ ଏପରି ଏକ ସ୍ଥାନ ରହିଅଛି ଆମ ଦେଶ ଭାରତରେ ଏହି ସ୍ଥାନ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ରହିଅଛି ତେବେ ସତର୍କତା ହିଁ ଏକମାତ୍ର ଉପାୟ ଦୁନିଆର କୌଣସି ସ୍ଥାନ ନାହିଁ ଯେଉଁଠାରେ କରୋନାର ପ୍ରଭାବ ଦେଖାଯାଇ ନାହିଁ ମାତ୍ର ଏମିତି ଏକ ଗାଁ ରହିଛି ସେଠାରେ କରୋନା ପଶିପାରି ନାହିଁ ଏପରି ସ୍ଥାନ ରହିଛି ଆମ ଦେଶ ଭାରତରେ ଏହି ସ୍ଥାନ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ରହିଅଛି ଏହି ସ୍ଥାନର ନାମ ହେଉଛି ସେଣ୍ଟିନେଲ୍ ଦ୍ୱୀପ ଯାହାକି ଆଣ୍ଡାମାନ ଏବଂ ନିକୋବର ଉତ୍ତରରେ ଅବସ୍ଥିତ ରହିଅଛି ତେବେ ସ୍ଥାନୀୟ ଜନଜାତି ବ୍ୟତୀତ ଏହି ଦ୍ୱୀପରେ ଅନ୍ୟ କୌଣସି ସମ୍ପ୍ରଦାୟ ବାସ କରନ୍ତି ନାହିଁ ପରବର୍ତ୍ତୀ ଖବର ବିଜୁଳି ଦର ନ ବଢ଼ାଇବାକୁ ଓଆର୍ଏସ୍ସିଙ୍କୁ ଅନୁରୋଧ କଲା ଶକ୍ତି ବିଭାଗ ତେବେ ଆଗାମୀ ଅର୍ଥ ବର୍ଷ ଅର୍ଥାତ୍ ଦୁଇହଜାର ବାଇଶ ତେଇଶରେ ରାଜ୍ୟର ବିଜୁଳି ଦର ନ ବଢ଼ାଇବାକୁ ଓଡ଼ିଶା ବିଦ୍ୟୁତ୍ ନିୟମକ ଆୟୋଗଙ୍କୁ ଅନୁରୋଧ କରିଅଛି ଓଡ଼ିଶା ଶକ୍ତି ବିଭାଗ ତେବେ ଶନିବାର ଓଆର୍ଏସ୍ସି ପକ୍ଷରୁ ଗ୍ରୀଡ୍କର ବାର୍ଷିକ ରାଜସ୍ୱ ଆବଶ୍ୟକତା ସମ୍ପର୍କରେ ଶୁଣାଣି ବେଳେ ଶକ୍ତି ବିଭାଗ ଏହି ଅନୁରୋଧ କରିଅଛି ତେବେ ଚଳିତ ଆର୍ଥିକ ବର୍ଷର ବିତରଣ କମ୍ପାନୀମାନେ ରାଜସ୍ୱ ବଳକା ଥିବାରୁ ତାହାକୁ ବିଚାରକୁ ନେଇ ନୂଆ ଆର୍ଥିକ ବର୍ଷର ବିଜୁଳି ଦର ନ ବଢ଼ାଇବାକୁ ବିଭାଗ ଅନୁରୋଧ କରିଅଛି ପରବର୍ତ୍ତୀ ଖବର ଶ୍ରମିକଙ୍କ କାମରେ ଲାଗୁନି ଶ୍ରମିକ ତେବେ ଏମାନଙ୍କ ମଧ୍ୟରୁ ଅନେକ ସହରର ନିକଟବର୍ତ୍ତୀ ଅଞ୍ଚଳରୁ ଆସୁଛନ୍ତି ତେବେ କୌଣସି କାରଣବଶତଃ ରାତି ସୁଦ୍ଧା ନିଜର ଘରକୁ ନ ଫେରିପାରିଲେ ରାତି ଖଟାଇବା ପାଇଁ ହୋଟେଲ କିମ୍ବା ଲଜ୍ରେ ରହିବା ଆର୍ଥିକ ରୂପେ ସମ୍ଭବ ନୁହେଁ ତେଣୁ ସେମାନଙ୍କ ପାଇଁ ରାଜ୍ୟ ଶ୍ରମ ବିଭାଗ ପ୍ରାୟ ଦୁଇ କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛି ଦୁଇଟି ଆଶ୍ରୟସ୍ଥଳୀ କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହି ଦୁଇଟି ଆଶ୍ରୟସ୍ଥଳୀର ନିର୍ମାଣ ସରିବାର ଦୁଇ ବର୍ଷ ପରେ ବି ଏହା ଶ୍ରମିକମାନଙ୍କ କାମରେ ଲାଗୁନାହିଁ ପରବର୍ତ୍ତୀ ଖବର ଆଇଓଏସ୍ସିର ଆଗାମୀ ଅଧିବେଶନ ଆୟୋଜନ କରିବେ ଭାରତର ପ୍ରସ୍ତାବ ସପକ୍ଷରେ ନୀତା ଅମ୍ବାନୀଙ୍କ ଦୃଢ଼ ଉପସ୍ଥାପନା ତେବେ ଅନ୍ତର୍ଜାତୀୟ ଅଲମ୍ପିକ୍ସର କମିଟି ଆଗାମୀ ବୈଠକ ମୁମ୍ବାଇର ଜିଓ ୱାର୍ଲଡ କନଭେକ୍ସନ୍ ସେଣ୍ଟରରେ ଅନୁଷ୍ଠିତ ହେବ ଦୁଇହଜାର ତେଇଶରେ ହେବାକୁ ଥିବା ଆର୍ଥିକ ବାର୍ଷିକ ବୈଠକରେ ଆୟୋଜନ ସ୍ଥଳକୁ ନେଇ ହୋଇଥିବା ମତଦାନରେ ଭାରତକୁ ବୈଧ ଛସ୍ତରି ମତ ମଧ୍ୟରୁ ପଞ୍ଚସ୍ତରୀ ଜଣଙ୍କୁ ସମର୍ଥନ ମିଳିଅଛି ତେବେ ବହୁମତ ହାସଲ ସହିତ ଅଧିକାର ଜିତିବା ପରେ ଆୟୋଶଙ୍କ ଅନ୍ତର୍ଜାତୀୟ ଅଲମ୍ପିକ୍ସ କମିଟିର ସଦସ୍ୟ ଏବଂ ରିଲାଏନ୍ସର ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ଏହା ଭାରତ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି ପରବର୍ତ୍ତୀ ଖବର ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ ଏକ ହଜାର ଦୁଇଶହ ଛଅଷଠି ଜଣ କରୋନା ଆକ୍ରାନ୍ତ ତେବେ ରାଜ୍ୟରେ କରୋନା ବିସ୍ତାର ରାଜ୍ୟର ନିୟନ୍ତ୍ରଣାଧୀନ ରହିଅଛି ତେବେ ଗତ କିଛି ଦିନ ଧରି ଦୈନିକ ସଂକ୍ରମଣ ହଜାରେ ତଳେ ରହୁଅଛି ସେହିଭଳି ସୁସ୍ଥତା ହାର ମଧ୍ୟ ବଢ଼ିବାରେ ଲାଗିଅଛି ତେବେ ରାଜ୍ୟରୁ ଏକ ହଜାର ଦୁଇଶହ ଛଅଷଠି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଅଛି ତେବେ ଗତକାଲି ରାଜ୍ୟରୁ ଏକ ହଜାର ଦୁଇଶହ ବାସ୍ତରି ରୋଗୀ ସୁସ୍ଥ ହୋଇଛନ୍ତି ଆଜି ସୁସ୍ଥ ହୋଇଥିବା ଏକ ହଜାର ଦୁଇଶହ ଶହ ଛଅଷଠି ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଦୁଇଶହ ଷୋହଳ ଜଣ ଆରୋଗ୍ୟ ହୋଇଥିବା ବେଳେ ଏହାର ପଛରକୁ ସୁନ୍ଦରଗଡ଼ରେ ଶହେ ବାଇଶ ଜଣ ରହିଛନ୍ତି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ମିଳିଛି ତିନିଶହ ଏକୋଇଶ କୋଟି ତେବେ ଦୁଇହଜାର କୋଡ଼ିଏ ଏକୋଇଶର ଆର୍ଥିକ ବର୍ଷର ବିଭିନ୍ନ ସୂତ୍ରରୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିଙ୍କୁ ମୋଟ ତିନିଶହ ଏକୋଇଶ କୋଟି ଟଙ୍କା ଅନୁଦାନ ବାବଦରେ ମିଳିଅଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଅଛି ତେବେ ଫଳରେ ଏହି ପାଣ୍ଠିରେ ବର୍ତ୍ତମାନ ଚାରି ହଜାର ନଅଶହ ଛବିଶ କୋଟି ଟଙ୍କା ଗଛିତ ଥିବା କୁହାଯାଇଅଛି ତେବେ ଏହା ଏକ ସର୍ବକାଳୀନ ରେକର୍ଡ଼ ରହିଅଛି ତେବେ ଗତବର୍ଷ ଆର୍ଥିକ ବର୍ଷ ଦୁଇହଜାର ଉଣେଇଶ କୋଡ଼ିଏ ତୁଳନାରେ ଦୁଇହଜାର କୋଡ଼ିଏ ଏକୋଇଶର ଅନୁଦାନ ପରିମାଣ ହ୍ରାସ ପାଇଅଛି ତେବେ କୋଭିଡ୍ ପ୍ରଭାବ ଯୋଗୁଁ ଏଭଳି ଘଟିଥିବା ଅନୁମାନ ମଧ୍ୟ କରାଯାଇଛି তবে প্রাপ্ত বালান্স সিট অনযায়ী প্রধানমন্ত্রী রিলিফ পাঠি অর্থ বিভিন্ন ব্যাঙ্কের জমা রাখবা সহ বন্ড কি পাঠি রাজ্যগুড়ি ঋণ দিয়া যুদ্ধা ইকুইটি মার্কেটরে বিনিযোগ করা পরবর্তী খবর মুসলমান মহিল হিজাব নু বহি আবশ্যক মুসলমান রাষ্ট্রীয় মঞ্চ দেলে সূচনা তে আর্ এস সহ জড়িত মুসলিম রাষ্ট্রীয় মঞ্চ এমআরএম লঘুসম্প্রদায় বর্গক রূপিবাদী চিন্তাধারা দূরে প্রগতিশীল বিচারধারা পাই অনুরোধটি করেছি তবে এমআরএম ক্ষা অনুষ্ঠানগুড়ি হিজাব পিঁধা অপেক্ষা নিজের পাই শিক্ষা অধিক মহত্বপূর্ণ রয়েছে তবে ভারতের মুসলমান নিরক্ষতা হার সর্বাধিক তেয়ালিশ প্রশত রয়েছে ଏହା ସହ ବେକାରୀ ହାର ମଧ୍ୟ ସର୍ବାଧିକ ରହିଛି ବୋଲି ସଂଗଠନ କହିଅଛି ତେବେ ଏମ୍ଆର୍ଏମ୍ର ରାଷ୍ଟ୍ରୀୟ ସଂଯୋଜକ ଓ ପ୍ରବକ୍ତା ସାହିଦ୍ ସୟଦ୍ ପିଟିଆର୍କୁ ସୂଚନା ଦେଇ କହିଛନ୍ତି ଯେ ମୁସଲମାନମାନେ ଚିନ୍ତା କରିବା ଦରକାର ଯେ ଦେଶର ସାକ୍ଷରତା ହାର କାହିଁକି ସର୍ବନିମ୍ନ ରହିଅଛି ଭାରତର ମୁସଲମାନମାନେ ଏକ ପ୍ରଗତିଶୀଳ ଉପାୟରେ ଅବଲମ୍ବନ କରିବା ଉଚିତ ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ଭୁବନେଶ୍ୱରରୁ ଗତ ଚବିଶ ଘଣ୍ଟାରେ ଅଶୀ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ନଅଶହ ପଇଁଚାଳିଶ ଜଣ ସୁସ୍ଥ ତେବେ ରାଜ୍ୟ ରାଜଧାନୀରେ କମିଲା କରୋନା ସଂକ୍ରମଣ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆଜି ଏହି ସଂଖ୍ୟା କମ୍ ରହିଅଛି ତେବେ ଆଜି ଏହି ସଂଖ୍ୟାରେ ଶହେ ତଳକୁ ରହିଥିବା ଦେଖାଯାଇଅଛି ତେବେ ଗତ ଚବିଶ ଘଣ୍ଟାରେ ଭୁବନେଶ୍ୱରରେ ଅଶୀ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ଗତ ଚବିଶ ଘଣ୍ଟା ମଧ୍ୟରେ ଅଶୀ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନଅଶହ ପଇଁଚାଳିଶ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନାଟି ଦିଆଯାଇଅଛି ପରବର୍ତ୍ତୀ ଖବର ବଢୁଛି ଯୁଦ୍ଧର ଆଶଙ୍କା ରୁଷ ସୀମା ନିକଟରେ ସଂଘର୍ଷ ଯୋଗୁଁ ପ୍ରାଣ ହରାଇଲେ ୟୁକ୍ରେନ୍ର ସୈନିକ ତେବେ ଆଜି ଜଣେ ୟୁକ୍ରେନ୍ର ସୈନିକଙ୍କ ମୃତ୍ୟୁ ହେବାର ସୂଚନା ମିଳିଅଛି ତେବେ ଏହା ସହିତ ୟୁକ୍ରେନ୍ ମଧ୍ୟ ମସ୍କୋ ସମର୍ଥିତ ବିଦ୍ରୋହୀମାନଙ୍କୁ ଦ୍ରୁତଗତିରେ ଆକ୍ରମଣ କରିଥିବା ଅଭିଯୋଗ କରିଅଛି ତେବେ ପୂର୍ବ ୟୁକ୍ରେନ୍ ପାଇଁ ମିଳିତ ମିଲିଟାରୀ କମାଣ୍ଡ କହିଛନ୍ତି ଯେ ରୁଷ ସୀମା ନିକଟରେ ଦୁଇଟି ବିଚ୍ଛନ୍ନବାଦୀ ଅଞ୍ଚଳ ମଧ୍ୟରେ ଚାଲିଥିବା ବିବାଦରେ ଜଣେ ସୈନିକ ପ୍ରାଣ ହରାଇଛନ୍ତି ତେବେ ଗତକାଲି ୟୁକ୍ରେନର ଜରୁରୀକାଳୀନ ସେବା ପକ୍ଷରୁ କୁହାଯାଇଅଛି ଯେ ଆକ୍ରମଣରେ ଏହାର ଦୁଇ କର୍ମଚାରୀ ଆହତ ହୋଇଛନ୍ତି পরবর্তী খবর ভারতের নটি মেগা শহরের বৈদ্যুতিক যান চার্জিং ষেসন দুই পয় পাঁচগুণ বৃদ্ধি তবে গত চারিমাস দিল্লি মুম্বাই এবং চেয়াই সমেত ন মেগা শহরের বৈদ্যুতিক যান এবং ইভিং চার্জিং ষেসন অুণ বৃদ্ধি পাইছি বলে শনিবার দিন শক্তি মন্ত্রা তবে গত চারিমাস সুরট পুনে অহম্মদা বেঙ্গালু হাইদ্রাদ দিল্লি কলকাতা মুম্বাই এবং চেন্নাইর চার্জিং ঠেসনারে সরকার দ্বারা দুই পয়েন্ট পাঁচগুণ বৃদ্ধি ঘটি শক্তি ମନ୍ତ୍ରାଳୟ ବିବୃତ୍ତିରେ ଦର୍ଶାଯାଇଅଛି ତେବେ ବିବୃତ୍ତି ଅନୁଯାୟୀ ଏହି ନଅଟି ସହର ଅକ୍ଟୋବର ଦୁଇହଜାର ଏକୋଇଶରୁ ଜାନୁୟାରୀ ଦୁଇହଜାର ବାଇଶ ମଧ୍ୟରେ ଅତିରିକ୍ତ ଛଅଶହ ଅଠସ୍ତରୀ ଜନସାଧାରଣ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଥିଲା ତେବେ ଭାରତର ଏକ ହଜାର ଛଅଶହ ଚାଳିଶଟି ଜନସାଧାରଣ ଇଭି ଚାର୍ଜରରୁ ମଧ୍ୟରୁ ପ୍ରାୟ ନଅଶହ ଚାଳିଶଟି ସହରଗୁଡ଼ିକରେ ଅବସ୍ଥିତ ରହିଅଛି ତେବେ ଚାରି ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ନଅ ମେଗା ସହର ଉପରେ ସରକାର ପ୍ରଥମେ ଧ୍ୟାନ ବଢ଼ାଇଛନ୍ତି ତେବେ ଶକ୍ତି ମନ୍ତ୍ରଣାଳୟ ନିକଟରେ ଜାନୁଆରୀ ଚଉଦ ଦୁଇହଜାର ବାଇଶରେ ଇଭି ଚାର୍ଜିଂ ଭିଭିଭୂତ ହୋଇଛି ଭୂମି ପାଇଁ ସଂଶୋଧିତ ଏକୀଭୂତ ନିର୍ଦ୍ଦେଶାବଳୀ ଏବଂ ମାନକ ଜାରି କରିଅଛି ଦେଶର ବୈଦ୍ୟୁତିକ ଯାନ ଉତ୍ପାଦନ ତଥା ଗ୍ରହଣକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଏକାଧିକ ପଦକ୍ଷେପ ମଧ୍ୟ ନେଇଛନ୍ତି ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ତିନି ପରସେଣ୍ଟ ମହଙ୍ଗା ଭତ୍ତା ହେବ ବୃଦ୍ଧି ତେବେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର ତେବେ ଆସନ୍ତା ହଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଅଛି ତେବେ ସୂଚନା ମୁତାବକ ମାର୍ଚ୍ଚ ମାସରେ କର୍ମଚାରୀ ତିନି ପରସେଣ୍ଟ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର ତେବେ ଅର୍ଥାତ୍ କର୍ମଚାରୀ ବର୍ତ୍ତମାନ ପାଉଥିବା ଏକତିରିଶ ପ୍ରତିଶତ ଭତ୍ତା ବୃଦ୍ଧି ପାଇଁ ଚଉତିରିଶ ପ୍ରତିଶତ କରାଯିବ ତାହା ସହ ବକେୟା ଅର୍ଥ ମଧ୍ୟ ସରକାର କର୍ମଚାରୀଙ୍କୁ ଦେଇପାରନ୍ତି এই তিনি পৰেণ্ট মহা ভা পিছিলা ভাৱে জানুৱাৰী পহিলে অৰ্থাৎ জানুৱাৰী পহিলাৰী চৌত্ৰিশ প্ৰশত মহংগা ভাদাৰা কেন্দ্ৰ চৰকাৰী মানে উপকৃত হব বুলি জনাপি তুমি কেন্দ্ৰ চৰকাৰ কৰ্মচাৰী মহগা ভত্তা বৃদ্ধি কৰিলে তাৰ সপ্তম বেতন আয়োগৰ সুপাৰিশ অনুযায়ী কেন্দ্ৰ চৰকাৰ কৰিছে পরবর্তী খবর মুখ্যমন্ত্রীকে বিরোধের গোজব সৃষ্টি করুছি কি হে পূর্ব ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୁଜବ ସୃଷ୍ଟି କରୁଛି କିଏ ଏହା ଉପରୁ ପରଦା ହଟାଇଲେ ବିଜେଡ଼ିର ମୁଖ୍ୟପାତ୍ର ତେବେ ନିର୍ବାଚନ ଆରମ୍ଭ ହେଲେ ବିରୋଧୀମାନେ ଗୁଜବ ସୃଷ୍ଟି କରନ୍ତି ଏହି ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ରହିଅଛି ତେବେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଫିଟ୍ ରହିଛି ତେବେ ସାମ୍ବାଦିକଙ୍କ ପ୍ରଶ୍ନର ଏପରି ଜବାବ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଚୁପ୍ କରାଇ ଦେଇଛନ୍ତି ତେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ଅବସରରେ ନବୀନ ବିରୋଧୀଙ୍କୁ ରକ୍ ଠକ୍ ଶୁଣାଇ ଦେଇଛନ୍ତି ଏହା ସହ କୋଭିଡ ନିୟମକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ତେବେ ସୂଚନାଯୋଗ୍ୟ ଯେ ବିରୋଧୀମାନେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି କରିଥାନ୍ତି ତେବେ ସେ ନିକଟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ମନ୍ତବ୍ୟ ପରେ ବିରୋଧୀମାନେ ଏବେ କ'ଣ କରିବେ ଏଠାରେ ପ୍ରଶ୍ନ ଉଠୁଛି କିଏ ସୃଷ୍ଟି କରିଥିଲା ଗୁଜବ ଏକ ବୈଦ୍ୟୁତିକ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଭାଗ ନେଇ ବିଜେଡିର ଜଣେ ମୁଖ୍ୟପାତ୍ର ଏହା ଉପରେ ପରଦା ହଟାଇଛନ୍ତି ସେ କହିଛନ୍ତି ଯେ ବିଜେଡି ସୁପ୍ରିମଙ୍କ ବିରୋଧରେ ଗୁଜବ ସୃଷ୍ଟି ପଛରେ ଦୁଇ ଜଣ ରହିଛନ୍ତି ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବର୍ତ୍ତମାନର ସାଂସଦ ଓ ଆଉ ଜଣେ ହେଉଛନ୍ତି ପୂର୍ବତନର ସାଂସଦ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର ବାବା